ଦିନେ ଗୋଟିଏ ବାଳକ ଦୁଃଖରେ କାନ୍ଦି କାନ୍ଦି ଏକ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲା। ସନ୍ନ୍ୟାସୀ ଜଣକ ସେ ବାଳକକୁ ପଚାରିଲେ, କାହିଁକି କାନ୍ଦୁଛ? କ'ଣ ହୋଇଛି ତୁମର? ସନ୍ନ୍ୟାସୀଙ୍କ କଥା ଶୁଣି ବାଳକଟି କହିଲା, ହେ ଗୁରୁଦେବ, ଆପଣ ହିଁ କୁହନ୍ତୁ, ମୁଁ କ'ଣ ବୁଦ୍ଧିହୀନ? ମୁଁ କ'ଣ କିଛି କରିପାରିବିନି? ମୋ ଭିତରେ କ'ଣ କୌଣସି ବି ପ୍ରତିଭା ନାହିଁ? ମୋ ସାଙ୍ଗସାଥୀମାନେ ମୋତେ ଏମିତି ପରିହାସ କରୁଛନ୍ତି ଯେମିତି ଏ ଦୁନିଆରେ ମୋର କିଛି ବି ଭ୍ୟାଲୁ ନାହିଁ। ତେଣୁ ହେ ଗୁରୁଦେବ, ଆପଣ ମୋତେ ରାସ୍ତା ଦେଖାନ୍ତୁ। ମୁଁ ନିଜକୁ ଠିକ୍ ଭାବେ କିପରି ଜାଣିବି? ନିଜ ଅନ୍ତରର ପ୍ରତିଭାକୁ କିପରି ବୁଝିପାରିବି? ସନ୍ନ୍ୟାସୀ ଜଣକ ସେ ବାଳକର ମୁହଁରୁ ସବୁ କଥା ଶୁଣିବା ପରେ ସନ୍ନ୍ୟାସୀ ଜଣକ ହସିକରି କହିଲେ, ମୁଁ ତୁମକୁ ଏକ କାହାଣୀ କହୁଛି, ଶୁଣ। এই କାହାଣୀ ଶେଷରେ ତୁମେ ବୁଝିପାରିବ କି ତୁମେ ନିଜକୁ ଚିହ୍ନିବ କିପରି ଏବଂ ଏହା ସହିତ ନିଜ ପ୍ରତିଭାକୁ ଜାଣିବ କିପରି। ତେବେ ଶୁଣ। ଥରେ ଗୋଟିଏ ବାଘୁଣୀଟି ଛୁଆ ଜନ୍ମ କରି ମୃତ୍ୟୁବରଣ କରିଲା। ସେହି ସମୟରେ ମେଣ୍ଢାମାନେ ସେହି ବାଟରେ ଯାଉଥିଲେ। ବାଘୁଣୀର ଛୁଆ ସେହି ମେଣ୍ଢାମାନଙ୍କ ସହ ଚାଲିଗଲା। ମେଣ୍ଢାମାନେ ବି ସେ ବାଘ ଛୁଆଟିକୁ ସାଙ୍ଗରେ ରଖିଲେ ଏବଂ ବଡ଼ ହେବା ପର୍ଯ୍ୟନ୍ତ ପାଳିଲେ। ବାଘ ଛୁଆଟି ମେଣ୍ଢାମାନଙ୍କ ସହ ରହି ବଡ଼ ହେଲା। ସେଥିପାଇଁ ସେ ବାଘ ଛୁଆଟି ମଧ୍ୟ ନିଜକୁ ମେଣ୍ଢା ଭାବିବାକୁ ଲାଗିଲା। ସେ ଶାକାହାରୀ ମଧ୍ୟ ହୋଇଗଲା ଏବଂ ଖୁସିରେ ଖୁସିରେ ଘାସ ଖାଇବାକୁ ଲାଗିଲା। ତାକୁ ଜଣା ହିଁ ନଥିଲା କି ସେ ଗୋଟିଏ ବାଘ ବୋଲି। ତାର ଆଖପାଖରେ ସବୁ ମେଣ୍ଢାମାନେ ହିଁ ଥିଲେ। ସମୟ ବଢ଼ିବା ସହ ବାଘ ଛୁଆଟି ମଧ୍ୟ ବଡ଼ ହେଲା ଏବଂ ଏକ ଯବାନ ବାଘ ହୋଇଗଲା। ମେଣ୍ଢାମାନେ ବାଘ ସହ ରହିବା ଅଭ୍ୟାସରେ ପରିଣତ ହୋଇଯାଇଥିଲା ଏବଂ ବାଘ ମଧ୍ୟ ମେଣ୍ଢାମାନଙ୍କ ସହ ରହିବା ଅଭ୍ୟାସ କରିଦେଇଥିଲା। ମାତ୍ର ଦିନେ ଗୋଟିଏ ଅଜଣା ବାଘ ମେଣ୍ଢାଶାଳକୁ ଶିକାର କରିବାକୁ ଆସିଲା। ଯେବେ ସେ ଏକ ବାଘକୁ ସେମାନଙ୍କ ସହ ରହିବାକୁ ଦେଖିଲା, ତେବେ ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଏପରି ବାଘ ଓ ମେଣ୍ଢା ସାଥିରେ ରହିବା କେବେ ଦେଖିନଥିଲା। ସେ ନିର୍ଣ୍ଣୟ କରିଲା କି ସେ ଏହି ଯବାନ ବାଘଟିକୁ ଧରିବ ଏବଂ ପଚାରିବ, ତୁମେ ଏଠାରେ କ'ଣ ପାଇଁ ରହିଛ? ଯେବେ ସେ ଅଜଣା ବାଘଟି ମେଣ୍ଢାମାନଙ୍କ ଉପରେ ଆକ୍ରମଣ କଲା, ମେଣ୍ଢାମାନେ ଭୟରେ ପଳାଇବାକୁ ଲାଗିଲେ ଏବଂ ଯବାନ ବାଘଟି ମଧ୍ୟ ପଳାଇବାକୁ ଲାଗିଲା। ସେ ଅଜଣା ବାଘଟି ଯବାନ ବାଘଟିକୁ ଧରି ପକାଇଲା ଆଉ କହିଲା, ତୁମେ ପାଗଳ କି? ମୋତେ ଦେଖି ତୁମେ ପଳାଉଛ କାହିଁକି? ଯବାନ ବାଘଟି କାନ୍ଦି କରି କହିଲା, ମୋତେ ଛାଡ଼ିଦିଅ, ମୁଁ ଗୋଟିଏ ଦୁର୍ବଳ ମେଣ୍ଢା ଅଟେ, ମୋତେ ଯିବାକୁ ଦିଅ। ଏପରି କହି ସେ ଯବାନ ବାଘଟି ଭୟରେ ଡରୁଥିଲା ଏବଂ ମେଣ୍ଢାମାନଙ୍କୁ ଖୋଜୁଥିଲା। ଅନ୍ୟ ଏକ ବାଘଟି ବୁଝିଗଲା କି କ'ଣ ଘଟଣା ଘଟିଛି। ସେ ଏକ ପୋଖରୀ ପାଖକୁ ଯବାନ ବାଘଟିକୁ ନେଇଗଲା। ପୋଖରୀ ଶାନ୍ତ ଥିଲା ଏବଂ ଗୋଟିଏ ଆଇନା ପରି ଚମକୁଥିଲା। ଅନ୍ୟ ବାଘଟି ସେ ଯବାନ ବାଘଟିକୁ ପାଣିକୁ ଚାହିଁବାକୁ କହିଲା। ପୋଖରୀକୁ ଟିକେ ଚାହଁ ଏବଂ ତୁମ ନିଜ ଚେହେରାକୁ ଦେଖ। ଯବାନ ବାଘଟି ଭୟରେ ସେ ପୋଖରୀରେ ନିଜ ଚେହେରାକୁ ଦେଖିଲା। ପ୍ରଥମ କରି ସେ ଦେଖିଲା କି ସେ ମେଣ୍ଢା ପରି ଦିଶୁନଥିଲା। ଶେଷରେ ସେ ବୁଝିପାରିଲା କି ପ୍ରକୃତରେ ସେ ଗୋଟିଏ ମେଣ୍ଢା ନୁହେଁ, ବରଂ ଗୋଟିଏ ବାଘ ଅଟେ। ଏହି ସତ୍ୟତା ଜାଣିପାରିଲା ମାତ୍ରେ ଆପେ ଆପେ ତା ପାଟିରୁ ଗର୍ଜନ ବାହାରି ଆସିଲା। ତାର ଗର୍ଜନରେ ସାରା ଜଙ୍ଗଲଟା ଡରରେ ଥରିବାକୁ ଲାଗିଲା। ସେ ତାର ପରିଚୟ ଜାଣିବା ମାତ୍ରେ ତା ଭିତରେ ଥିବା ଡର ଭୟ ଉଭେଇଗଲା। ସନ୍ନ୍ୟାସୀ ଜଣକ କାହାଣୀଟିକୁ ଶେଷ କରି ସେ ବାଳକକୁ କହିଲେ, ଏହି କାହାଣୀରେ ଗୋଟିଏ ରହସ୍ୟ ଲୁଚି ରହିଛି। ଥରେ ଭାବ, ତୁମ ଭିତରେ ଏପରି ସାମର୍ଥ୍ୟ ଲୁଚି ରହିଥିବ ଯାହା ତୁମକୁ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ହୋଇପାରେ ତୁମେ ଏକ ବାଘ ଅଟ, ଯିଏ ମେଣ୍ଢାମାନଙ୍କ ସହ ରହି ନିଜର ପ୍ରକୃତ ପରିଚୟ ଜାଣିପାରୁନାହିଁ ଏବଂ ନିଜକୁ ଦୁର୍ବଳ ଭାବୁଛି। ତୁମ ଆଖପାଖରେ ଏପରି ଲୋକ ରହିଥିବେ ତୁମକୁ ନିକମା, ଦୁର୍ବଳ, ବୁଦ୍ଧିହୀନ, କିଛି କାମକୁ ନୁହଁ ବୋଲି କହୁଥିବେ। ହେଲେ ତୁମେ ସେମାନଙ୍କ କଥା ନ ଶୁଣି ସେମାନଙ୍କ କଥାକୁ ଇଗ୍ନୋର କରି
ତୁମର ଶକ୍ତିକୁ ଖୋଜିବାକୁ ପଡ଼ିବ। ତୁମେ ନିଜର ପରିଚୟ ନିଜେ ଜାଣିବାକୁ ପଡ଼ିବ, ଯାହାଦ୍ୱାରା ତୁମ ଆଖପାଖରେ ଥିବା ଲୋକମାନେ ତୁମ ଗର୍ଜନରେ ଥରିବାକୁ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।